ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ଏଇଟା ଦେଖିପାରୁଛନ୍ତି, ଏଇଟା ଆମର ଅକ୍ଟୋବର ମାସର ଗାଁ କଲ୍ୟାଣ ସମିତିର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣେଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲୁନ୍, ତାହେଲେ ଆମେ ଷ୍ଟାର୍ଟ କରିଦେବା। ଏଇଟା ଦେଖନ୍ତୁ, ବୈଠକର ତାରିଖ। ଆପଣ କେଉଁ ତାରିଖରେ ଆପଣ ବୈଠକ କରିଛନ୍ତି, ସେଇ ତାରିଖକୁ ଆପଣ ଲେଖିଦେବେ। ସ୍ଥାନ ଦେଇଦେବେ। ଆପଣ କେଉଁଠି ବୈଠକ କରିବେ, ସେଇ ସ୍ଥାନ ଦେଇଦେବେ। ତାପରେ ସମୟ ମୁଁ 2 ଘଟିକା ଦେଇଛି। ତାହା ଆପଣଙ୍କ ସମୟ, ଆପଣ କେଉଁ କେତେବେଳେ ତାମାନେ ଆପଣ କରିଥିବେ ବୈଠକ, ସେଇ ସମୟଟା ଦେଇଦେବେ। ତ ଠିକ୍ ଅଛି ତାହେଲେ। ତାପରେ ଏଥର ଆମ ଯେଉଁ ଅକ୍ଟୋବର ମାସର ବିଷୟବସ୍ତୁ ରହିଲା ଆମର ସ୍ୱଚ୍ଛତା ଅଭିଯାନ ପାଇଁ ବାର୍ଷିକ ଯୋଜନା ପ୍ରସ୍ତୁତ କରିବା। ତ ଏଇ ସବଜେକ୍ଟ ଉପରେ ଏଥର ଆମର ବୈଠକ କରିବାର ଅଛି। ଆପଣଙ୍କର ଗାଁରେ ଯାହା ଯାହା ପ୍ରୋବ୍ଲେମ୍ ଅଛି, ତାକୁ ବି ଆପଣ ଏଠି ଲେଖିବେ। ଏଇଟା ମୋ ଗାଁ ଅନୁସାରେ ବି ଲେଖିଛି। ତାପରେ ହେଲା ଗାଇଡ଼ଲାଇନ୍ରେ ଯାହା ଅଛି, ଆମେ ସେ ଅନୁସାରେ ବି ଏହାକୁ ମୁଁ ଲେଖିଛି। ତ ଗାଇଡ଼ଲାଇନ୍ରେ ଆମର ଯାହା କହୁଛି, ମୁଁ ସେ ଗାଇଡ଼ଲାଇନ୍କୁ ଫଲୋ କରିକିନା ଲେଖିଛି। ଗ୍ରାମର ସମସ୍ତ ପାନୀୟ ଉତ୍ସ, ଗାଁ ପୋଖରୀ ଓ ନଦୀ, ପାଇଖାନା ନଥିବା ପରିବାର ଗ୍ରାମର ଗୋଷ୍ଠୀ ପାଇଖାନା, ପାଣି ଯାଉଥିବା ନାଳ ବା ଡ୍ରେନ୍ ଓ ପାଣି ଜମି ରହୁଥିବା ସ୍ଥାନ, ବାହାରେ ମଳତ୍ୟାଗ କରୁଥିବା ସ୍ଥାନ, ସାହି ପଡ଼ା ବା ବସବାସ କରୁଥିବା ଜନସାଧାରଣଙ୍କ ସାମାଜିକ ସ୍ଥିତି ସହିତ ପଛୁଆ ବର୍ଗର ଅବସ୍ଥିତକୁ ମୂଲ୍ୟାଙ୍କନ କରାଗଲା। ଗ୍ରାମରେ ହେଉଥିବା ଋତୁଜନିତ ରୋଗ ନିମନ୍ତେ ଦାୟୀ କାରକ ଗୁଡ଼ିକୁ ଚିହ୍ନଟ କରିବା, ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲରେ ପ୍ରସ୍ତୁତ ମଧ୍ୟାହ୍ନ ଭୋଜନ ଗରମ ରନ୍ଧା ପ୍ରସ୍ତୁତ ସମୟରେ ପରିଷ୍କାର, ପରିମଳ ଓ ପରିଚ୍ଛନ୍ନତାକୁ ଗୁରୁତ୍ୱ ଦେବା, ଗ୍ରାମରେ ଥିବା ଏକମାତ୍ର ପାଣି ଟାଙ୍କିକୁ ସଫା କରିବା ନିମନ୍ତେ ଗ୍ରାମ ପଞ୍ଚାୟତକୁ ଦରଖାସ୍ତ ଲେଖିବା ନିମନ୍ତେ ନିଷ୍ପତ୍ତି କରାଗଲା। ଗ୍ରାମର ଡ୍ରେନରେ ବହୁମାତ୍ରାରେ ବାଲି ଭର୍ତ୍ତି ହୋଇଛି, ତେଣୁ ଡ୍ରେନକୁ ସଫା କରିବା ନିମନ୍ତେ ସମସ୍ତେ ଶ୍ରମଦାନ କରିବେ ବୋଲି ନିଷ୍ପତ୍ତି କଲେ। ନଳକୂପ ଚାରିପାଖ, ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରର ଚାରିପାଖ ଅନାବନା ବୁଦା ସଫା କରିବା ନିମନ୍ତେ ନିଷ୍ପତ୍ତି କରାଗଲା। ଯେଉଁ ପରିବାର ପାଖରେ ପାଇଖାନାର ସୁବିଧା ନାହିଁ, ସେମାନେ ଗୋଷ୍ଠୀ ପାଇଖାନା ବ୍ୟବହାର କରିବେ। କଠିନ, ତରଳ ଓ ନଷ୍ଟ ହେଉନଥିବା ଆବର୍ଜନାକୁ ଅଲଗା ଅଲଗା ଡଷ୍ଟବିନରେ ପକାଇବା, ନିଜ ଘର ଚତୁଃପାର୍ଶ୍ୱକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ପ୍ରତ୍ୟେକ ପରିବାର ହାତ ଧୁଆ ପ୍ରଣାଳୀକୁ ଆପଣେଇ ହାତ ଧୋଇବେ, ଗ୍ରାମର ପ୍ରତ୍ୟେକ ବ୍ୟକ୍ତି ଉତ୍ତମ ସ୍ୱାସ୍ଥ୍ୟର ଅଧିକାରୀ ହେବେ, ସେଥି ନିମନ୍ତେ ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବେ, ସୁସ୍ଥ ଜୀବନଶୈଳୀକୁ ଆପଣେଇବେ, ସେଥି ନିମନ୍ତେ ସମସ୍ତଙ୍କୁ ସଚେତନ କରାଗଲା। ବାର୍ଷିକ ଯୋଜନା ପ୍ରସ୍ତୁତ କଲା ସମୟରେ ମହିଳା ଶିଶୁ ବିଭାଗ, ପଞ୍ଚାୟତିରାଜ ବିଭାଗ, ଗ୍ରାମ ଉନ୍ନୟନ ବିଭାଗ ଓ ଶିକ୍ଷା ବିଭାଗର ସହଯୋଗ ନିଆଗଲା। ବାର୍ଷିକ ଯୋଜନା ପ୍ରସ୍ତୁତ କରି ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରଦତ୍ତ କରାଗଲା। ବାର୍ଷିକ ଯୋଜନାର ସମସ୍ତ କାର୍ଯ୍ୟ ନିର୍ଦ୍ଧାରିତ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ହେବାକୁ ଗାଁ କଲ୍ୟାଣ ସମିତିର ମେମ୍ବର, ଗୋଷ୍ଠୀ ସ୍ତରରେ ଥିବା ମେମ୍ବର, ଏସ୍ଏଚ୍ଜି ମେମ୍ବର, ଗ୍ରାମ ମୁଖିଆ ସମସ୍ତେ ଏହା ଉପରେ ନଜର ରଖି ଠିକ୍ ସମୟରେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା। ସ୍ୱାସ୍ଥ୍ୟ ଉପକେନ୍ଦ୍ର ସ୍ତରୀୟ ଜନ ଆରୋଗ୍ୟ ସମିତି ମାସିକ ବୈଠକରେ ନିଜ ଗାଁ କଲ୍ୟାଣ ସମିତିର କାର୍ଯ୍ୟ ସମ୍ବନ୍ଧୀୟ ଆଲୋଚ୍ୟ ବିଷୟ ଓ ଜନ ଆରୋଗ୍ୟ ସମିତି ଦ୍ୱାରା ଦିଆଯାଇଥିବା ପରାମର୍ଶ। ଅଭିଯାନ ଦିବସ ଶେଷରେ ଗାଁ କଲ୍ୟାଣ ସମିତି ଗୋଷ୍ଠୀର ସମସ୍ତ ସଦସ୍ୟ ଓ ସ୍ୱେଚ୍ଛାସେବୀମାନଙ୍କ ମଧ୍ୟରେ ଅଭିଯାନ ଦିବସ ଗୁଡ଼ିକର ଦାୟିତ୍ୱ ବଣ୍ଟନ କରିବେ। ଆବଶ୍ୟକ ସ୍ଥଳେ ଜନ ଆରୋଗ୍ୟ ସମିତି ଆବଶ୍ୟକୀୟ ସହଯୋଗ ଯୋଗାଇ ଦେବେ। ତ ଏହିପରି ଭାବରେ ମୁଁ ଲେଖିଛି। ତାପରେ ହେଲା ଯେଉଁ ଆମର ବାର୍ଷିକ ଯୋଜନା ପ୍ରସ୍ତୁତ କରିବାର ଫର୍ମାଟଟି ଅଛି, ସେ ଫର୍ମାଟଟି ପୂରଣ କରିବେ ଆପଣ। ତ ମୁଁ ପୂରଣ କରିଛି, ତାହା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଜଣେଇବି ଯେ ମୁଁ କିପରି କରିଛି। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।